ଶୁଭ ସକାଳ। ଆଜି ଡିସେମ୍ବର 6 ତାରିଖ ଶୁକ୍ରବାର। ପ୍ରତ୍ୟେକ ଦିନ ଏମିତି ଦେଶ ବିଦେଶର ନୂତନ ନୂତନ ଭିଡ଼ିଓ ଅପଡ଼େଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଛି। ସରକାରଙ୍କ କଟକଣା ଯୋଗୁଁ 90,000ରୁ ଅଧିକ ପଞ୍ଜୀକୃତ ଶ୍ରମିକ ପ୍ରଭାବିତ ହୋଇଛନ୍ତି। ଏହି ଶ୍ରମିକଙ୍କ ପାଇଁ ସରକାର ଏବେ ସହାୟତାର ହାତ ବଢ଼ାଇଛନ୍ତି। 90,000 ପଞ୍ଜୀକୃତ ଶ୍ରମିକଙ୍କୁ 8,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବିଧାୟକ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପାଇଁ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏନେଇ ଉପଦେଷ୍ଟା କମିଟି ଗଠନ କରାଯାଇଥିବା ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଉପଦେଷ୍ଟା କମିଟି ଗଠନ ହୋଇଛି। ଏହି କମିଟି ଦରମା ଓ ପେନ୍ସନ୍ ବୃଦ୍ଧିକୁ ନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଡିସେମ୍ବର 25 ବଡ଼ଦିନ ଛୁଟି ଆରମ୍ଭ ହେଉଥିଲା ବେଳେ ସରକାର ସେହିଦିନ ସୁଭଦ୍ରା ଯୋଜନା ଟଙ୍କା ଦେବେ। ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁ ଆବେଦନକାରୀ ଆବେଦନ ଅଗ୍ରହଣ ହୋଇପାରିନାହିଁ, ସେ ନେଇ ଯାଞ୍ଚ ଚାଲିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଗ୍ରାହକଙ୍କୁ ଲାଗିପାରେ ଝଟକା। ଡିସେମ୍ବର 21ରେ ରାଜସ୍ଥାନ ଜୈସଲମେରରେ ଜିଏସଟି କାଉନସିଲ 55ତମ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମହଙ୍ଗା ହୋଇପାରେ ସିଗାରେଟ ଏବଂ ତମାଖୁ। ଏପରିକି ଜିଏସଟି ହାରରେ ବୃଦ୍ଧି ହେବା ସହ ଆଶଙ୍କା। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ ତମ୍ବାଖୁ ଏବଂ ସିଗାରେଟ ଉପରେ ଜିଏସଟି ଦରକୁ ବଢ଼ାଇ 35% କରାଯାଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନାଖଣି। ଓଡ଼ିଶାରେ ଦୁଇଟି ଜିଲ୍ଲାରେ ମିଳିଛି ସୁନାଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଆଡ଼ାସ ରମାପାଲି ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନାଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ଖବର, ଓଡ଼ିଶା ଗଞ୍ଜାମ ଏବଂ ଢେଙ୍କାନାଳ ଜିଲ୍ଲାରେ ଖୁବ୍ ଶୀଘ୍ର ଆୟୁଷ ଡାକ୍ତରଖାନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ଏକ ସମାବେଶକୁ ସମ୍ବୋଧନ କରି ସେ ଆୟୁର୍ବେଦିକ ସୁବିଧା ସମ୍ପ୍ରସାରଣ ଘୋଷଣା କରିଥିଲେ ଏବଂ ଦୁଇଟି ନୂତନ ଆୟୁଷ ଡାକ୍ତରଖାନା ଉଦ୍ଘାଟନ ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା ମିଳିବ। ସ୍କୁଲ ସମସ୍ତ ଜମିପଟ୍ଟା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲ ଓ କଲେଜକୁ ନିଜସ୍ୱ ଜମିପଟ୍ଟା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।